ସେମିତି ସମସ୍ତଙ୍କ ମନ ସମାନ ନୁହେଁ ବାପା। ତମେ ଆଜି ଛୋଟ ପିଲା ଅଛ, କାଲି ବଡ଼ ହେଇଯିବ, ସେଠୁ ବାହାସାହା ହେବ, ସେଠୁ ସ୍ୱାମୀ ସେଇ ସ୍ତ୍ରୀ ପାଲରେ ପଡ଼ିଯିବ, ଆଉ ବୋପା ନାହିଁ କି ମା ନାହିଁ କି କେହି ନାହିଁ। ଯଦି ତମ ସ୍ତ୍ରୀ କି ସେପଟେ କହିଦେଇଛି, ଯଦି କହିଦେଇଛି ତମେ ତଡ଼ି ନେଇଯିବ କଷିକି, କାହିଁ ମୋ ସ୍ତ୍ରୀକି କହିବି। କିନ୍ତୁ ଏଇଟା ତମେ ବୁଝିବା ବାପା ମାଙ୍କ କର୍ତ୍ତବ୍ୟ ହେଲା ସିଏ ପିଲା ଛୁଆଙ୍କୁ ମାନେ ହଁ ଭୁଲ ଭାଲ କରିଥିଲେ ନିହାତି ଭାବେ କହିବେ, ହଁ କି ନା? ଆଉ ବାପା ମା କହିବେନି ତ ଆଉ ବାହାର ଲୋକ କି କହିବ? ସେଇଆ। ଆଜ୍ଞା ଆଜ୍ଞା ବାପା କେମିତି କ'ଣ ମାନେ କେମିତି କ'ଣ ରହୁଛ, ମାନେ ତମ ଘର ଲୋକ ତମ ପରିବାର ସବୁ କୁଆଡ଼େ ଗଲା? ବିଶ୍ୱାସ କରିବ, ଝିଅମାନଙ୍କୁ ଖୁଆଇ ପିଏ ପାଠ ଶାଠ ପଢ଼େଇକି ଯିବେ କଲେଜ ଯାଇକି ନଲେଜ ପଢ଼ିବେ, ସେଠୁ କାହା ସାଙ୍ଗରେ ପଳେଇବେ। ସେମିତି ପୁଅ ଯଦି ଗୋଟିଏ ବାହା ହବ, କି ବାପ କି ମା କି କ'ଣ ପାଲରେ ପଡ଼ିବନି। କାଲି ଯେତେବେଳେ ଏଡ଼ିକି ଟିଏ ହେଇଥିଲା, ଗୋଡ଼ରେ ଧରି କ୍ଷୀର ପିଉଥିଲା, ତମ ଗୁହ ପୋଛି ଦେଉଥିଲା, ଆଜି ବଡ଼ ହେଲାଠୁ ତମେ ବାହା ହେଲାଠୁ କ'ଣ ତମ ମନ ଇଚ୍ଛାରେ ଚାଲିବ? এইটা বাপা ମାଆଙ୍କୁ ହୀନସ୍ତା କରିବ ତମେ ମାଉସୀ ପଚାରନ୍ତି ଭଲ